ଯିଏ ଏକମାତ୍ର ପରାକ୍ରମ, ଧନ, ଜ୍ଞାନ, ଶକ୍ତି, ସମ୍ଭ୍ରମ, ଗୌରବ ଓ ପ୍ରଶଂସା ଗ୍ରହଣ କରିବାକୁ ଯୋଗ୍ୟ ଅଟନ୍ତି, ସେହି ମହାନ ପରମେଶ୍ୱରଙ୍କ ନାମର ଗୌରବ ଓ ମହିମା ହେଉ। ଆସନ୍ତୁ ମୋ ପ୍ରିୟ ଉପାସକ ମଣ୍ଡଳୀ, ଖ୍ରୀଷ୍ଟଙ୍କ ରକ୍ତରେ କ୍ରୀତ ଭକ୍ତ ଦାସ ଦାସୀ ଏବଂ ଏହି ଦିନ ଦାସର ସ୍ୱର ଶ୍ରବଣ କରୁଥିବା ମୋ ପ୍ରିୟ ଶ୍ରୋତା ବନ୍ଧୁ, ପୁନର୍ବାର ପ୍ରଭୁ ଆମ୍ଭମାନଙ୍କୁ ପ୍ରେମ କରି ତାଙ୍କରି ଅନୁଗ୍ରହରେ ପରମେଶ୍ୱରଙ୍କ କିଛି ବାକ୍ୟ ଆଲୋଚନା କରିବା ପାଇଁ ଏବଂ ଧ୍ୟାନ କରିବା ପାଇଁ ପ୍ରଭୁ ଆମ୍ଭମାନଙ୍କୁ ଏକ ସୁବର୍ଣ୍ଣ ଅବକାଶ ଏବଂ ସୁଯୋଗ ଦେଇଅଛନ୍ତି। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ସଂକ୍ଷିପ୍ତ ସମୟରେ ଆଜିର ପ୍ରସଙ୍ଗ କେତେ କାଳ। ଆଜିର ଆଲୋଚ୍ୟ ପ୍ରସଙ୍ଗ କେତେ କାଳ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ପ୍ରସଙ୍ଗ ଶୁଣିବା ମାତ୍ରେ ଅନେକଙ୍କ ମତରେ, ଅନେକଙ୍କ ମନରେ ଅନେକ ପ୍ରଶ୍ନ ଉଙ୍କି ମାରିଥାଇପାରେ। କେତେ କାଳ, ଏହା କ'ଣ ଅଟେ? କିନ୍ତୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସଦା ପ୍ରଭୁ କହନ୍ତି ମାନବ ଜାତି ନରବଂଶକୁ କେତେ କାଳ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଏହି ପ୍ରସଙ୍ଗକୁ ଆମ୍ଭେମାନେ ପବିତ୍ର ଧର୍ମଶାସ୍ତ୍ର ବାଇବେଲର ବାକ୍ୟର ଆଲୋକ ସାହାଯ୍ୟରେ ଧ୍ୟାନ କରୁ କରୁ ଏହି ବାକ୍ୟର ସତ୍ୟତା, ଏହି ବାକ୍ୟର ନିଗୁଡ଼ତା, ଏହି ବାକ୍ୟର ଆତ୍ମିକତାକୁ ଆମ୍ଭେମାନେ ବୁଝିବା ଏବଂ ଏହି ଶେଷ ଦିନମାନଙ୍କ ସମୟରେ ଆପଣାର ଜୀବନକୁ ପ୍ରସ୍ତୁତ କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କ ସାହାଯ୍ୟରେ ପ୍ରଥମ କରି ମୁଁ ବାକ୍ୟ ପଢ଼ିବା ପାଇଁ ଚାହେଁ। ଗୀତ ସଂଗୀତା ପୁସ୍ତକ 4 ପର୍ବର 2 ପଦକୁ ଆମ୍ଭେମାନେ ପଠନ କରୁ କରୁ ଆଜିର ପ୍ରସଙ୍ଗ ମଧ୍ୟକୁ ଆମ୍ଭେମାନେ ଯିବା। ହେ ମନୁଷ୍ୟ ସନ୍ତାନଗଣ, କେତେ କାଳ ମୋହର ଗୌରବ ଅପମାନରେ ପରିଣତ ହେବ? କେତେ କାଳ ତୁମ୍ଭେମାନେ ଅସାରତାକୁ ସ୍ନେହ କରିବ ଓ ମିଥ୍ୟାରେ ଅନ୍ୱେଷଣ କରିବ? ପ୍ରିୟ ବନ୍ଧୁଗଣ, ଏହି ବାକ୍ୟ ଅଧ୍ୟୟନ କରୁଥିବା ସମୟରେ, ପଠନ କରୁଥିବା ସମୟରେ ଆମ୍ଭେମାନେ ବୁଝିପାରୁଛୁ କାହିଁକି ଆଜି ଏହି ପ୍ରସଙ୍ଗ ଆଲୋଚନା କରାଯାଉଛି। କାହିଁକି ଆଜି ପବିତ୍ରାତ୍ମା ପରମେଶ୍ୱର ପ୍ରଭୁ ଆମ୍ଭମାନଙ୍କୁ ଏହି ପ୍ରସଙ୍ଗ ଦ୍ୱାରା ପ୍ରଭୁ ଆମ୍ଭମାନଙ୍କୁ କଥା କହିବା ପାଇଁ ଚାହାନ୍ତି। ନା ପ୍ରିୟ ପ୍ରଭୁଙ୍କ ଲୋକମାନେ, ମନେ ରଖନ୍ତୁ, ଆମ୍ଭେମାନେ ଶେଷ ଦିନମାନଙ୍କ ସମୟରେ ରହିଅଛୁ। ଅନ୍ତିମ ଦିନମାନଙ୍କ ସମୟରେ ଆମ୍ଭେମାନେ ରହିଅଛୁ। ବର୍ତ୍ତମାନ ସାରା ବିଶ୍ୱରେ ସମସ୍ତ ନରବଂଶ ମାନବ ଜାତିକୁ ଭୟ ଦେଖାଉଥିବା ମହାମାରୀ କୋଭିଡ-19 କରୋନା ଭାଇରସ ଆଜି ଶିକ୍ଷା ଦେଇଅଛି ପ୍ରଭୁଙ୍କର ଦ୍ୱିତୀୟ ଆଗମନ ନିକଟବର୍ତ୍ତୀ। ସେଥିପାଇଁ ପିତର କହନ୍ତି ତାଙ୍କରି ପ୍ରଥମ ପତ୍ରିକାରେ, ପୁସ୍ତିକାରେ, ପ୍ରଥମ ପିତର 4 ପର୍ବର 7 ପଦ ଅନୁଯାୟୀ ସମସ୍ତ ବିଶ୍ୱର ଅନ୍ତିମ କାଳ ସନ୍ନିକଟ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଶେଷ ଦିନମାନଙ୍କ ସମୟରେ ଆମ୍ଭେମାନେ ରହିଅଛୁ। ପ୍ରଭୁ ଆମ୍ଭମାନଙ୍କୁ ପ୍ରେମ କରନ୍ତି ଆମ୍ଭମାନଙ୍କ ପାଇଁ, ଅର୍ଥାତ୍ ପାପୀ ମନୁଷ୍ୟମାନଙ୍କ ପାଇଁ। ଏହି ପାପୀ ମନୁଷ୍ୟମାନଙ୍କୁ ଉଦ୍ଧାର କରିବା ପାଇଁ 2000 ବର୍ଷ ତଳେ ତାଙ୍କର ଅଦ୍ୱିତୀୟ ପୁତ୍ରଙ୍କୁ ପ୍ରେରଣ କରିଥିଲେ ଏ ଜଗତକୁ। ଆଜି ପର୍ଯ୍ୟନ୍ତ ମାନବ ଜାତିକୁ, ନରବଂଶକୁ ସମୟ ଦେଇ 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 ପ୍ରଭୁ ଆସୁଅଛନ୍ତି। ଯେପରି ଗୋଟେ ପାପୀ ଫେରି ବଞ୍ଚିବ, ଗୋଟେ ପାପୀ ମନ ପରିବର୍ତ୍ତନ କରି ରକ୍ଷା ପାଇବ, ଏହା ପରମେଶ୍ୱରଙ୍କର ଇଚ୍ଛା ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରସଙ୍ଗ ଅନୁଯାୟୀ ପ୍ରଭୁ ଆମ୍ଭମାନଙ୍କୁ ପ୍ରେମ କରୁଥିବା ହେତୁ ସେ କୁହନ୍ତି ତାଙ୍କରି ବାକ୍ୟ ଦ୍ୱାରା ସେ ଆମ୍ଭମାନଙ୍କୁ ଜାଗ୍ରତ ହେବା ପାଇଁ, ଆମ୍ଭେମାନେ ପରିବର୍ତ୍ତନ ହେବା ପାଇଁ, ଆମ୍ଭେମାନେ ଅନୁତାପର ସହିତ ଫେରିବା ପାଇଁ, ଆମ୍ଭେମାନେ ତାଙ୍କର ଦ୍ୱିତୀୟ ଆଗମନ ଅପେକ୍ଷା ରହିବା ପାଇଁ, ଆମ୍ଭେମାନେ ତାଙ୍କରି ରାଜ୍ୟର ଅପେକ୍ଷାରେ ରହିବା ପାଇଁ ପ୍ରଶ୍ନ ଦ୍ୱାରା ଆମ୍ଭମାନଙ୍କୁ ଶିକ୍ଷା ଦେବା ପାଇଁ ପ୍ରଭୁ ଚାହାନ୍ତି। ଏବଂ ସେ ପ୍ରଶ୍ନ କରନ୍ତି ଏବଂ କୁହନ୍ତି, ପ୍ରିୟ ପ୍ରଭୁଙ୍କ ଲୋକମାନେ, ହେ ମନୁଷ୍ୟ ସନ୍ତାନ ଗଣ, କେତେ କାଳ ମୋହର ଗୌରବ ଅପମାନରେ ପରିଣତ ହେବ? ସତରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଏହି ବାକ୍ୟ ଦ୍ୱାରା ଆମ୍ଭେମାନେ ନିଜକୁ ପରୀକ୍ଷା କରିବା,
ନିଜକୁ ନିରୀକ୍ଷଣ କରିବା, ନିଜର ଜୀବନକୁ ସମୀକ୍ଷା କରିବା, ଦେଖିବା ସତରେ ଆଜି କି ଆମ୍ଭେମାନେ ଈଶ୍ୱରଙ୍କର ଗୌରବକୁ ଅପମାନରେ ପରିଣତ କରୁଅଛୁ। ଯଦି କରୁଅଛୁ ମନେ ରଖ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମ୍ଭେମାନେ ଈଶ୍ୱରଙ୍କ ଗୌରବକୁ ଯଦି ଅପମାନରେ ପରିଣତ କରୁଅଛୁ, ଧିକ୍ ଆମ୍ଭମାନଙ୍କର ଜୀବନ। ବରଂ ଖ୍ରୀଷ୍ଟିଆନ ବୋଲି ନାମିତ ନ ହେଇଥିଲେ ଭଲ ହେଇଥାନ୍ତା ପ୍ରିୟ ପ୍ରଭୁଙ୍କ ଲୋକମାନେ। ମୁଁ କ୍ଷୁଦ୍ର ଦାସ ଆପଣମାନଙ୍କୁ ପ୍ରେମ କରୁଥିବା ହେତୁ, ପ୍ରଭୁଙ୍କର ଅନୁଗ୍ରହ ଆପଣମାନଙ୍କ ପ୍ରତି ମୋ ପ୍ରତି ପ୍ରଚୁର ପରିମାଣରେ ଥିବା ହେତୁ ଆଜି ଏହି ବାକ୍ୟ ମାଧ୍ୟମରେ ଆମ୍ଭମାନଙ୍କୁ ପ୍ରଭୁ କଥା କୁହନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହ୍ୱାଟ୍ ଇଜ୍ ଦ ମିନ୍ ବାଇ ଗୌରବ? ଗୌରବର ଅର୍ଥ କ'ଣ ଆପଣମାନେ ଜାଣିଛନ୍ତି? ମୁଁ ସ୍ମରଣ କରିଦେବା ପାଇଁ ଚାହେଁ। ଗୌରବର ଅର୍ଥ ମହିମା, ଶ୍ରେଷ୍ଠତା, ଉନ୍ନତି। ପ୍ରଭୁଙ୍କର ସମସ୍ତ ମହିମାକୁ, ପ୍ରଭୁଙ୍କର ସମସ୍ତ ଶ୍ରେଷ୍ଠତାକୁ ଏବଂ ଉନ୍ନତି, ସେଇ ଉତ୍ତମତାକୁ ଯଦି ଆଜି ଆମମାନେ ଅଗୌରବ କରୁଛୁ, ଧିକ୍ ଆମମାନଙ୍କର ଜୀବନ, ଆମ୍ଭେମାନେ ରକ୍ଷା ପାଇପାରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମ୍ଭେମାନେ ଜାଣିବା ଦରକାର। ଆପଣମାନଙ୍କୁ ସ୍ମରଣ କରିଦେବା ପାଇଁ ଚାହେଁ, ପ୍ରଥମ ସାମୁଏଲ 2 ପର୍ବର 30 ପଦ ଅନୁଯାୟୀ ଯଦି ଆମ୍ଭେମାନେ ଈଶ୍ୱରଙ୍କୁ ଗୌରବ ଦେଉ, ତେବେ ଈଶ୍ୱର ଆମ୍ଭମାନଙ୍କୁ ଗୌରବ ପ୍ରଦାନ କରିବେ। ପ୍ରଥମ ପିତର 5 ପର୍ବର 1 ପଦ ଅନୁଯାୟୀ ଯଦି ଆମେମାନେ ଈଶ୍ୱରଙ୍କୁ ଗୌରବ ଦେଉ, ତେବେ ଆଗାମୀ ଗୌରବର ଅଂଶୀ ହେଇପାରିବା। ଯେଉଁ ଗୌରବ ଚିରନ୍ତନ ଗୌରବ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ ପ୍ରେମରେ କହୁଛି, ସାଧୁ ପାଉଲ ଥେସଲୋନିକୀୟ ମଣ୍ଡଳୀକୁ ତାଙ୍କରି 2ୟ ପତ୍ରରେ ସେ ଉଲ୍ଲେଖ କଲେ, ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ, ଯେଉଁମାନେ ଈଶ୍ୱରଙ୍କର ଗୌରବ ପାଇଁ ବ୍ୟବହାର ହୁଅନ୍ତି ନାହିଁ, ଯେଉଁମାନେ ଈଶ୍ୱରଙ୍କୁ ଗୌରବ ଦିଅନ୍ତି ନାହିଁ, ଈଶ୍ୱରଙ୍କ ଇଚ୍ଛାରେ ଜୀବନ କାଟନ୍ତି ନାହିଁ, ସେମାନଙ୍କୁ ଈଶ୍ୱର ତାଙ୍କରି ପରାକ୍ରମ ଗୌରବରୁ ଦୂରକୁ ନେଇ ବିନାଶ କରିବେ। ତାଙ୍କରି ପରାକ୍ରମ ଗୌରବରୁ ବିଚ୍ଛିନ୍ନ କରାଇ ସେମାନଙ୍କୁ ବିନାଶ କରିବେ। ଯଦି ଆମମାନେ ଗୌରବ ଦେବା, ତେବେ ପ୍ରଭୁ ଆମମାନଙ୍କୁ ଗୌରବ ଦେବେ। ଯଦି ଆମମାନେ ପ୍ରଭୁଙ୍କର ଗୌରବ ପାଇଁ ବଞ୍ଚିବା, ତେବେ ସେଇ ଆଗାମୀ ଚିରନ୍ତନ ଗୌରବରେ ଆମ୍ଭମାନଙ୍କୁ ପୂର୍ଣ୍ଣ କରାଇବେ। ଆମ୍ଭେମାନେ ସେଇ ଗୌରବମୟ ରାଜ୍ୟର ଅଂଶୀ ହେଇପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କ୍ଷୁଦ୍ର ଦାସ ଆପଣମାନଙ୍କ କତିରେ ସ୍ମରଣ କରିଦେବା ପାଇଁ ଚାହେଁ। ପ୍ରଭୁ ଏହି ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ପ୍ରଶ୍ନ କରନ୍ତି ଏବଂ କୁହନ୍ତି, କେତେ କାଳ ତୁମ୍ଭେମାନେ ଅସାରତାକୁ ସ୍ନେହ କରିବ? ପ୍ରିୟ ପ୍ରଭୁଙ୍କ ଲୋକମାନେ, କେତେ କାଳ ତୁମ୍ଭେମାନେ ଅସାରତାକୁ ସ୍ନେହ କରିବ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରକୃତରେ ଆମ୍ଭେମାନେ କି ଆଜି ଅସାରତାକୁ ସ୍ନେହ କରୁଛୁ? ଆମ୍ଭେମାନେ କି ଆଜି ଅସାରତାକୁ ପ୍ରେମ କରୁଛୁ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମ୍ଭେମାନେ ଅସାରତାକୁ ସ୍ନେହ କରୁଛୁ, ପ୍ରେମ କରି ଆସୁଛୁ, ଧିକ୍ ଆମମାନଙ୍କର ଜୀବନ। ଆମ୍ଭେମାନେ ନାମରେ ଜୀବିତ କିନ୍ତୁ ପ୍ରକୃତରେ ମୃତ ହେଇଯାଇଅଛୁ। ଏହା ଆମ୍ଭେମାନେ ଜାଣି ରଖିବା ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଅସାରତାର ଅର୍ଥ କ'ଣ? ଅସାରତାର ଅର୍ଥ କ'ଣ? ମୁଁ କହିବା ପାଇଁ ଚାହେଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅସାରତାର ଅର୍ଥ ଗୁଣହୀନ, ଅସାରତାର ଅର୍ଥ ମୂଲ୍ୟହୀନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମମାନେ ଗୁଣହୀନ ମୂଲ୍ୟହୀନ ବିଷୟକୁ ଯଦି ଆମ୍ଭେମାନେ ସ୍ନେହ କରୁ, ପ୍ରେମ କରୁ, ଧିକ୍ ଆମମାନଙ୍କର ଜୀବନ, ଆମ୍ଭେମାନେ ପ୍ରଭୁଙ୍କର ଗୌରବ କରିପାରିବା ନାହିଁ। ପ୍ରଭୁଙ୍କର ସନ୍ତୋଷଜନକ କାର୍ଯ୍ୟ ଆମେ କେବେ ବି କରିପାରିବା ନାହିଁ। ଆମମାନଙ୍କ ଦେଇ ପ୍ରଭୁଙ୍କର ମହିମା କେବେ ବି ହେଇପାରିବ ନାହିଁ ଏବଂ ଆମ୍ଭେମାନେ ରକ୍ଷା ପାଇପାରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ମୋତେ ମନେ ପଡ଼ୁଛି ହିତୋପଦେଶ ପୁସ୍ତକ 30 ପର୍ବର 8 ପଦରେ ଭକ୍ତ କ'ଣ କୁହନ୍ତି, ତାହା ଆମ୍ଭେମାନେ ଧ୍ୟାନ କରିବା। ହିତୋପଦେଶ ପୁସ୍ତକ 30 ପର୍ବର 8 ପଦ, ଅସାରତା ଓ ମିଥ୍ୟା କଥା ମୋ ଠାରୁ ଦୂର କର। ମୋତେ ଦରିଦ୍ରତା କି ଧନ ଦିଅ ନାହିଁ। ମୋ ପଢ଼ିର ଭାଗ ଦେଇ ମୋତେ ପ୍ରତିପୋଷଣ କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭକ୍ତ ଆଉ ସେ କୁହନ୍ତି, ଅସାରତା ଓ ମିଥ୍ୟା କଥା ମୋ ଠାରୁ ଦୂର କର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଭକ୍ତ ଜାଣିଛନ୍ତି ଅସାରତା ଆମ୍ଭମାନଙ୍କ ପାଇଁ ଲାଭ କିଛି ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ଅସାରତାକୁ ଯଦି ଆମମାନେ ସ୍ନେହ କରିବା, ପ୍ରେମ କରିବା, ତେବେ ଲାଭ କିଛି ନାହିଁ। ମୁଁ ଆପଣମାନଙ୍କୁ ପ୍ରେମରେ କହିବା ପାଇଁ ଚାହେଁ, ହିତୋପଦେଶ ପୁସ୍ତକ 31 ପର୍ବର ଯଦି ଆମ୍ଭେମାନେ 30 ପଦକୁ ଯଦି ଆମ୍ଭେମାନେ ଧ୍ୟାନ କରିବା, ପ୍ରିୟ ପ୍ରଭୁଙ୍କ ଲୋକମାନେ, ସୌନ୍ଦର୍ଯ୍ୟ ଅସାର ବୋଲି ଲେଖା ଅଛି। ସୌନ୍ଦର୍ଯ୍ୟ ଅସାର। ଆଜି ଅନେକ ଅଛନ୍ତି ଏ ଅସାରକୁ ପ୍ରେମ କରି
আপনার জীবনকে পরিচালিত করছেন কিছু কিছু লাভ নাই প্রিয় প্রভুঙ্ক লোক মানে মু আপনার প্রেমরে কহবা চাহে প্রিয় বন্ধু প্রিয় প্রভুঙ্ক লোক মানে উপদেশক পুস্তক 6 পর্বর যদি আম্ভে মানে 11 পদকু যদি ধ্যান করিবা উপদেশক পুস্তক 6 পর্বর যদি 11 পদকু যদি ଆମେ ଧ୍ୟାନ କରିବା ବୁଝିପାରିବା ଅସାରତା ବର୍ଦ୍ଧକ ଅନେକ କଥା ଅଛି ତହିଁରେ ମନୁଷ୍ୟର କି ଲାଭ କିଛି ଲାଭ ନାହିଁ ଅସାରତାକୁ ଯଦି ଆମେ ସ୍ନେହ କରିବା ଅସାରତାକୁ ଯଦି ଆମେ ପ୍ରେମ କରିବା ତେବେ କିଛି ଲାଭ ନାହିଁ କାରଣ ଅସାରତା ହେଉଛି ଗୁଣହୀନ ଅସାରତା ହେଉଛି ମୂଲ୍ୟହୀନ ଏଇ ଗୁଣହୀନ ମୂଲ୍ୟହୀନ ବିଷୟକୁ ଆମମାନେ ଯଦି ପ୍ରେମ କରିବା ତେବେ ଲାଭ କିଛି ପାଇପାରିବା ନାହିଁ ସେଥିପାଇଁ ପ୍ରଭୁ କହନ୍ତି ଅସାରତାକୁ ଆମେ ମାନେ ପ୍ରେମ ନ କରୁ ପ୍ରିୟ ପ୍ରଭୁଙ୍କ ଲୋକମାନେ ମୁଁ କହିବା ପାଇଁ ଚାହେଁ ପ୍ରଭୁ ତାଙ୍କରି ବାକ୍ୟ ଦ୍ୱାରା ଆମ୍ଭମାନଙ୍କୁ ପ୍ରଶ୍ନ କରନ୍ତି ଏବଂ କହନ୍ତି କେତେ କାଳ ତୁମ୍ଭେ ମାନେ ଅସାରତାକୁ ସ୍ନେହ କରିବ ଓ ମିଥ୍ୟାର ଅନ୍ୱେଷଣ କରିବ ପ୍ରିୟ ପ୍ରଭୁଙ୍କ ଲୋକମାନେ କେତେ କାଳ ମିଥ୍ୟାର ଅନ୍ୱେଷଣ କରିବ ପ୍ରିୟ ପ୍ରଭୁଙ୍କ ଲୋକମାନେ ଆଜି ପ୍ରକୃତରେ ଆମେମାନେ ଅନ୍ତିମ ଦିନମାନଙ୍କ ସମୟ ରହିଛୁ ଶେଷ ଦିନମାନଙ୍କ ସମୟରେ ଆମେମାନେ ରହିଛୁ କେବେ ପ୍ରଭୁଙ୍କର ଦ୍ୱିତୀୟ ଆଗମନ ହେବ ତା ଆମେମାନେ ଜାଣିନାହୁଁ କାରଣ ରାତ୍ରିରେ ଚୋର ଆସିଲା ପରି ସେ ଆସିବାକୁ ଯାଉଛନ୍ତି ପ୍ରିୟ ପ୍ରଭୁଙ୍କ ଲୋକମାନେ ଆମେମାନେ ସଦା ସର୍ବଦା ଜାଗ୍ରତ ହେବା ଦରକାର ପ୍ରସ୍ତୁତ ହେବା ଦରକାର ପ୍ରଭୁ ଆମମାନଙ୍କୁ ପ୍ରେମ କରନ୍ତି ସେଥିପାଇଁ ସେ ପ୍ରଶ୍ନ କରନ୍ତି ସେଥିପାଇଁ ସେ ଆମମାନଙ୍କୁ ପ୍ରଶ୍ନ କରନ୍ତି ଏବଂ କୁହନ୍ତି କେତେ କାଳ ମିଥ୍ୟାକୁ ପ୍ରେମ କରିବ କେତେ କାଳ ମିଥ୍ୟାକୁ ଅନ୍ୱେଷଣ କରିବ ଯେଉଁମାନେ ଆଜି ମିଥ୍ୟାକୁ ଅନ୍ୱେଷଣ କରୁଛନ୍ତି ବାକ୍ୟ ମାଧ୍ୟମରେ ସେମାନଙ୍କୁ ପ୍ରଭୁ କୁହନ୍ତି ଯେଉଁମାନେ ଆଜି ପ୍ରଭୁଙ୍କର ଗୌରବକୁ ଅପମାନରେ ପରିଣତ କରନ୍ତି ସେମାନଙ୍କୁ ପ୍ରଭୁ ଆଜି ଏହି ବାକ୍ୟ ମାଧ୍ୟମରେ କୁହନ୍ତି ଯେଉଁମାନେ ଆଜି ଅସାରତାକୁ ସ୍ନେହ କରନ୍ତି ସେମାନଙ୍କୁ ଆଜିର ବାକ୍ୟ ମାଧ୍ୟମରେ ପ୍ରଭୁ କୁହନ୍ତି ପ୍ରିୟ ପ୍ରଭୁଙ୍କ ଲୋକମାନେ ମିଥ୍ୟା ଆମ୍ଭେମାନେ ଯଦି ଅନ୍ୱେଷଣ କରୁ ଠିକ ଆମମାନଙ୍କର ଜୀବନ କାରଣ ଆମମାନଙ୍କର ସଦା ପ୍ରଭୁ ସତ୍ୟ ଅଟନ୍ତି ସେ ସଦାକାଳ ସତ୍ୟ ପାଳନକାରୀ ଅଟନ୍ତି ଯଦି ଆମମାନେ ମିଥ୍ୟାକୁ ପ୍ରେମ କରୁ ମିଥ୍ୟାକୁ ଯଦି ଅନ୍ୱେଷଣ କରୁ ତେବେ ମନେ ରଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ ଆମ୍ଭେମାନେ ଶୟତାନକୁ ସ୍ଥାନ ଦେଉଛୁ କାରଣ ଶୟତାନ ମିଥ୍ୟାର ଆଦି ପିତା ଅଟନ୍ତି ପ୍ରିୟ ପ୍ରଭୁଙ୍କ ଲୋକମାନେ ମିଥ୍ୟାର ଆଦି ପିତା ଅଟନ୍ତି ସେଥିପାଇଁ ପ୍ରକାଶିତ ବାକ୍ୟ 22 ପର୍ବ ଯଦି ଆମେ ତାର 15 ପଦକୁ ଧ୍ୟାନ କରିବା ପ୍ରିୟ ପ୍ରଭୁଙ୍କ ଲୋକମାନେ ପ୍ରକାଶିତ ବାକ୍ୟ 22 ପର୍ବର 15 ପଦରେ ଲେଖା ଅଛି ମିଥ୍ୟା ପ୍ରିୟ ଓ ମିଥ୍ୟାଚାରୀ ମାନେ ବାହାରେ ରହିବେ ମିଥ୍ୟା ପ୍ରିୟ ଓ ମିଥ୍ୟାଚାରୀ ମାନେ ବାହାରେ ରହିବେ ପ୍ରିୟ ପ୍ରଭୁଙ୍କ ଲୋକମାନେ ଯଦି ମିଥ୍ୟା ଆମମାନଙ୍କର ଜୀବନରେ ଅଛି ତେବେ ଆମେମାନେ ବାହାରେ ରହିଯିବା ସେ ନୂତନ ନଗରୀ ଅର୍ଥାତ୍ ନୂତନ ଜେରୁସାଲେମ ନୂତନ ଆକାଶମଣ୍ଡଳ ପୃଥିବୀର ସେଇ ସ୍ୱର୍ଗର ଅଂଶୀ ହେଇପାରିବା ନାହିଁ ପ୍ରିୟ ପ୍ରଭୁଙ୍କ ଲୋକମାନେ ଆମେମାନେ ବାହାରେ ରହିଯିବା ଆମେମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା ନାହିଁ ଯଦି ମିଥ୍ୟା ଅଛି ମନେ ରଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ ମୁଁ ପ୍ରଭୁଙ୍କର କ୍ଷୁଦ୍ର ଦାସ ଆପଣମାନଙ୍କ କତିରେ ନିଜକୁ ନମ୍ର କରି କହିବା ପାଇଁ ଚାହେଁ ଆଜି ହୁଏତ ଅନେକ ଆମେମାନେ ଶିକ୍ଷା ଦେବାକୁ ଭଲ ପାଉ ଶିକ୍ଷା ଶୁଣିବା ପାଇଁ ଭଲ ପାଉ ଶିକ୍ଷା ଜାଣିବା ପାଇଁ ଭଲ ପାଉ କିନ୍ତୁ ଲୁକାୟିତ ଭାବରେ ବେଶକୁ ଧରି ଭକ୍ତିର ଭେକକୁ ଧରିଥିବା ଶକ୍ତିକୁ ହରାଇ ଶାସ୍ତ୍ରୀ ଫାରୁସୀ ମାନଙ୍କ ପରି ଗିନାର ବାହାରେ ପରିଷ୍କାର କରୁଥିବା ଭିତରେ ପରିଷ୍କାର ନଥିବ ଶୁକ୍ଳୀକୃତ ସମାଧି ତୁଲ୍ୟ ପରି ହେଇ ଯଦି ଲୋକମାନଙ୍କ ସାମ୍ନାରେ ନିଜକୁ ଧାର୍ମିକ ଦେଖାଇ ଯଦି ଜୀବନ କାଟିବା ହୃଦୟ ଦୁର୍ଗନ୍ଧ ହେଇଯାଇଥିବ ହୃଦୟ ମଧ୍ୟରେ ମନ୍ଦତା ପରିପୂର୍ଣ୍ଣ ଥିବ ହୃଦୟରୁ ମନ୍ଦତା ବାହାରୁଥିବ ଆମମାନଙ୍କୁ ସଦାସର୍ବଦା ଅଶୁଚି କରି ଚାଲିଥିବ ଏହି ପ୍ରକାର ଜୀବନ ଯଦି ଆମେ କାଟୁଛୁ ମନେ ରଖୁ ପ୍ରିୟ ପ୍ରଭୁଙ୍କ ଲୋକମାନେ ଆଜି ଆମମାନଙ୍କର ପ୍ରତିବାସୀ ଆମମାନଙ୍କର ସମାଜ ମଣ୍ଡଳୀ ଜାଣି ନ ପାରନ୍ତି କିନ୍ତୁ ଯେଉଁ ପରମେଶ୍ୱର ହୃଦୟର ଅନ୍ତଃକୋଣର ମର୍ମ ପରୀକ୍ଷକ ହୃଦୟମାନଙ୍କୁ ତୋଳିବା ପରମେଶ୍ୱର ସେ ଗୁପ୍ତ ବିଷୟକୁ ଜାଣିବା ପରମେଶ୍ୱର ସେ ତାଙ୍କ ନିକଟରେ ଆମମାନେ ଦୋଷୀ ହେଇଯିବା ପ୍ରିୟ ପ୍ରଭୁଙ୍କ ଲୋକମାନେ ସେଥିପାଇଁ ବାକ୍ୟ ଦ୍ୱାରା ପ୍ରଭୁ କହନ୍ତି ଆଜି କି ଆମ୍ଭେମାନେ ମିଥ୍ୟା ଅନ୍ୱେଷଣ କରୁଛୁ ଯଦି ମିଥ୍ୟା ଅନ୍ୱେଷଣ କରୁଛୁ ବାହାରେ ରହିଯିବା
स्वर्ग को जाई परिबा नै स्वर्ग रे प्रवेश करि परिबा नै से पवित्र राज्यर अंशी हेई परिबा नै अधिकारी आमे माने हेई परिबा नै प्रिय प्रभु को लोक माने मो कहबा पय चाहे हितोपदेश पुस्तक 20 पर्वर 17 पद पढिबा पय मो चाहे हितोपदेश पुस्तक 20 पर्वर 17 पद मो पढिबा पय चाहे प्रिय प्रभु को लोक माने एठारे एभली लेखा अछि मिथ्या अर्जित आहार मनुष्य को मिष्ट लागे मात्र पछे ताहार मुख गोड़ी रे पूर्ण हुए। আজি अनेक मिथ्यारे अनेक धन संपत्ति अर्जन कर चली किंतु मन रखा दरकार वाक्य कहे मिथ्या अर्जित आहार मनुष्य को मिष्ट लगे अल्प समय पे मिष्ट लगी पारे प्रिय प्रभु लोक मैंने किंतु आम मान फांद अटे आम मानकर शेष एभली हेब मात्र पछे ताहार मुख गोड़ी रे पूर्ण हेब प्रिय प्रभु लोक मैंने मु कहबा चाहे हितोपदेश पुस्तक 19 पर्वर 9 पद जदि आपण माने पढ़िबे प्रिय प्रभु लोक मैंने जानी पारिबे मिथ्यावादी विनष्ट हेब बोली लेखा अछि एवं मु कहबा चाहे प्रिय प्रभु लोक मैंने हितोपदेश पुस्तक 12 पर्वर 22 पद लेखा अछि मिथ्यावादी ओष्ट सदा प्रभु को घृणा विषय मिथ्यावादी ओष्ट सदा प्रभु को घृणा विषय तेणु करी आसंतु प्रिय प्रभु लोक मैंने आम्भे माने परमेश्वर गौरव को अपमान रे परिणत न करू असारता को आम्भे माने स्नेह न करू मिथ्या को आम्भे माने अन्वेषण न करू मु आगु को बढ़िबा पाई चाहे प्रिय प्रभु लोक माने हितोपदेश पुस्तक 1 पर्वर 22 पद आम्भे माने ध्यान करिबा एही वाक्य द्वारा प्रभु आम्भ मानको प्रश्न करंती जदि आम्भ मानको ठारे दुर्बलता अछि जदि आम्भ मानको ठारे कोनसी पाप लुचि रहिछि तेबे वाक्य माध्यम रे प्रभु आम्भ मानको शिक्षा दियंती प्रश्न करंती हितोपदेश पुस्तक 1 पर्वर 22 पद रे लेखा अछि दया करी पढ़िबा हे निर्बोध लोक माने केते काल मूर्खता को भल पाइबो हे निंदक माने आउ केते काल निंदारे संतुष्ट थिबो हे मूर्ख माने आउ केते काल विद्या को घृणा करिवो। प्रिय प्रभु को लोक माने एही वाक्य द्वारा आमे माने बुझी पारुछु प्रभु पुनर्बार तांकरी वाक्य द्वारा प्रश्न करंती हे निर्बोध लोक माने केते काल मूर्खता को भल पाइबो। प्रिय प्रभु को लोक माने आज कि आमे माने मूर्खता को भल पाउछु मु दुखरे कहबा पे चाहे मूर्खतार अर्थ कौन मूर्खतार अर्थ अज्ञानता ज्ञानहीन जदि आमे मूर्खता को भल पाऊ तेबे अज्ञानता को आमे भल पाउछु ज्ञानहीन विषय को भल पाउछु जदि मूर्खता को जदि भल पाउछु अज्ञानता को जदि भल पाउछु ज्ञानहीन विषय को जदि भल पाउछु तेबे ज्ञान हमठारे नाही ज्ञान हमठारे नाही ईश्वर को ज्ञान से पवित्र ज्ञान ऊर्ध्वस्त ज्ञान नाही कारण मूर्खतार अर्थ अज्ञानता ज्ञानहीन ज्ञान जदि हमठारे नाही ईश्वर ज्ञान को जदि माने पाइबा इच्छा करूना तेबे जिसा पुस्तक 5 पर्वर 13 पद अनुसार आम्भे माने शैतान द्वारा बंदी हेबार संभावना रही अछि शैतान द्वारा बंदी हेबार संभावना रही अछि जागतिक विषय रे सांसारिक विषय रे भौतिक विषय रे पार्थिव विषय रे आमे माने बंदी हेई प्रभु को दुख दे प्रभु को ठारू दूर रे रही विनष्ट हेबार संभावना रही प्रिय प्रभु को लोक माने सेथि पे आमे माने मूर्खता को भल न पाऊ मूर्खतार अर्थ अज्ञानता ज्ञानहीन से होशे पुस्तक 4 पर्वर 6 पद लेखा अछि आंबर लोक माने ज्ञान अभाव रे विनष्ट होवछंती जिरिमिया पुस्तक 4 पर्वर 22 पद अनुଯାयी जिरिमिया पुस्तक 4 पर्वर 22 पद अनुଯାयी जो माने ज्ञान पाइ नांती मूर्खता को भल पाइछंती अज्ञानता हे रहिछंती ज्ञानहीन हे रहिछंती जो मान कोठर ज्ञान नाही से माने केबे भी कोनोसी उत्तम कार्य करि परिबे नाही प्रिय प्रभु को लोक माने जदि आमे उत्तम कार्य करि परिबा नाही भलो कार्य करिबा नाही धिका मानकर जीवन आमे माने ख्रीष्टंकर हेई परिबा नाही कारण एफिसी पुस्तक 2 पर्वर 10 पद अनुଯାयी जो माने ख्रीष्टंको ठारे अछंती ख्रीष्टंको ठारे नूतन सृष्टि हेई अछंती से माने
নূতন କାର୍ଯ୍ୟ କରିବେ, ନୂତନତା ସେମାନଙ୍କର ଦେଖାଯିବ, ଉତ୍ତମ କାର୍ଯ୍ୟ ସେମାନେ ଉଦ୍ଯୋଗୀ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଉତ୍ତମ କାର୍ଯ୍ୟ ପାଇଁ ସେମାନେ ଆଗକୁ ବଢ଼ିବେ। ଜ୍ଞାନ ଯଦି ନାହିଁ ଉତ୍ତମ କାର୍ଯ୍ୟ କି ପ୍ରକାର ମାନେ କରିପାରିବା, ସୁକର୍ମ କିପରି କରିପାରିବା? ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ ଆସନ୍ତୁ, ଯଦି ଆମମାନଙ୍କ ଠାରେ ମୂର୍ଖତାକୁ ଯଦି ଆମମାନେ ଲାଭ କରୁ, ମୂର୍ଖତାକୁ ଯଦି ଆମମାନେ ଭଲ ପାଉଛୁ, ଧିକ ଆମମାନଙ୍କର ଜୀବନ ମୂର୍ଖତାକୁ ଆଉ ଭଲ ନ ପାଉ। ମୁଁ କହିବା ପାଇଁ ଚାହେଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ହେ ନିନ୍ଦକ ମାନେ ଆଉ କେତେ କାଳ ନିନ୍ଦାରେ ସନ୍ତୁଷ୍ଟ ଥିବ? ଆଉ କେତେ କାଳ ନିନ୍ଦାରେ ସନ୍ତୁଷ୍ଟ ଥିବ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ନିନ୍ଦା ଯଦି ଆମମାନଙ୍କ ଠାରେ ରହିଛି ତାହା ଦୂର କରିବା ପାଇଁ ବାଇବେଲ ଶିକ୍ଷା ଦିଏ। ନିନ୍ଦାରୁ ଦୂରରେ ରହିବା ପାଇଁ, ନିନ୍ଦାର ସ୍ୱଭାବ ଆମମାନଙ୍କ ଠାରୁ ଦୂର କରିବା ପାଇଁ ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ନିନ୍ଦା ଆମମାନଙ୍କ ଠାରେ ରହିଛି ତେବେ ଆମ୍ଭେମାନେ ଏକ ନିନ୍ଦକ ଅଟୁ। ଯଦି ଆମ୍ଭେମାନେ ନିନ୍ଦକ ଅଟୁ, ମନେ ରଖନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମ୍ଭେମାନେ ନିନ୍ଦକ ଅଟୁ, ହିତୋପଦେଶ ପୁସ୍ତକ 19 ପର୍ବର 29 ପଦ ଅନୁଯାୟୀ, ହିତୋପଦେଶ ପୁସ୍ତକ 19 ପର୍ବର 29 ପଦ ଅନୁଯାୟୀ ଆମମାନଙ୍କୁ ଦଣ୍ଡାଜ୍ଞା ରହିଛି, ଦଣ୍ଡର ଆଜ୍ଞା ରହିଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହିତୋପଦେଶ ପୁସ୍ତକ 14 ପର୍ବର ଯଦି ଆମେ 6 ପଦକୁ ଧ୍ୟାନ କରିବା, ପ୍ରିୟ ପ୍ରଭୁଙ୍କ ଲୋକମାନେ, ହିତୋପଦେଶ ପୁସ୍ତକ 14 ପର୍ବର ଯଦି ଆମ୍ଭେମାନେ 6 ପଦକୁ ଯଦି ଧ୍ୟାନ କରିବା, ଏହା ଦୁଃଖଦାୟକ ବିଷୟ। ଯେଉଁମାନଙ୍କ ଠାରେ ନିନ୍ଦାର ସ୍ୱଭାବ ରହିଛି, ଯେଉଁମାନେ ନିନ୍ଦକ, ସେମାନେ ଜ୍ଞାନ ଖୋଜିଲେ ବି ଜ୍ଞାନ ପାଇପାରିବେ ନାହିଁ। ଏହା ଦୁଃଖଦାୟକ ବିଷୟ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ନିନ୍ଦା କରିବାର ପ୍ରକୃତି କାହାର ଅଟେ? ନିନ୍ଦା କରିବାର ସ୍ୱଭାବ କାହାର ଅଟେ? ପ୍ରକାଶିତ ବାକ୍ୟ 12 ପର୍ବର 10 ପଦ ଅନୁଯାୟୀ ନିନ୍ଦା କରିବାର ସ୍ୱଭାବ ଶୈତାନର ଅଟେ। ତେବେ ଆମେମାନେ ଯଦି ଶୈତାନର ସ୍ୱଭାବକୁ ଧରି ବଞ୍ଚୁଛୁ, ଧିକ ଆମମାନଙ୍କର ଜୀବନ, ଆମେମାନେ ଖ୍ରୀଷ୍ଟଙ୍କର ହୋଇପାରିବା ନାହିଁ, ଖ୍ରୀଷ୍ଟଙ୍କର ରାଜ୍ୟର ଅଂଶୀ ହୋଇପାରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ବାଇବେଲ ଆମମାନଙ୍କୁ ଶିକ୍ଷା ଦିଏ। ଆଉ ପ୍ରଭୁ କୁହନ୍ତି ତାଙ୍କରି ବାକ୍ୟ ମାଧ୍ୟମରେ, ହେ ନିନ୍ଦକମାନେ ଆଉ କେତେ କାଳ ନିନ୍ଦାରେ ସନ୍ତୁଷ୍ଟ ଥିବ? ନିନ୍ଦାରେ ଆପଣଙ୍କ ଜୀବନକୁ ଆମ୍ଭେମାନେ ପରିଚାଳିତ ନ କରୁ। ହେ ମୂର୍ଖମାନେ ଆଉ କେତେ କାଳ ବିଦ୍ୟାକୁ ଘୃଣା କରିବ? ହେ ମୂର୍ଖମାନେ ଆଉ କେତେ କାଳ ବିଦ୍ୟାକୁ ଘୃଣା କରିବ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଦ୍ୟାର ଅର୍ଥ କ'ଣ? ବିଦ୍ୟାର ଅର୍ଥ ଜ୍ଞାନ। ଯଦି ଜ୍ଞାନକୁ ଆମ୍ଭେମାନେ ଘୃଣା କରୁଛୁ, ଧିକ ମାନଙ୍କର ଜୀବନ, ଜ୍ଞାନ ଯଦି ନାହିଁ, ତେବେ ଜ୍ଞାନକୁ ଯଦି ଆମେ ଘୃଣା କରୁଛୁ, ରୋମିଓ ପୁସ୍ତକ 1 ପର୍ବର 28 ପଦ ଅନୁସାରେ ପ୍ରଭୁ ତାଙ୍କର ନିରୂପିତ ସମୟରେ ଆମ୍ଭମାନଙ୍କର ମତିକୁ ଭ୍ରଷ୍ଟ କରାଇବେ, ଯଦ୍ୱାରା ଆମ୍ଭେମାନେ ଉଚିତ କାର୍ଯ୍ୟ କେବେ ବି କରିପାରିବା ନାହିଁ, ଉତ୍ତମ କାର୍ଯ୍ୟ, ଭଲ କାର୍ଯ୍ୟ, ସତ୍ କାର୍ଯ୍ୟ କେବେ ବି କରିପାରିବା ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ବିଦ୍ୟାକୁ ଆମେମାନେ ପ୍ରେମ କରିବା ଦରକାର, ଜ୍ଞାନକୁ ଆମେମାନେ ପ୍ରେମ କରିବା ଦରକାର। ଜ୍ଞାନ ପାଇବା ପାଇଁ ଆମେମାନେ ପ୍ରାର୍ଥନା କରିବା ଦରକାର। ସବୁବେଳେ ଜ୍ଞାନ ପାଇବା ପାଇଁ ଆପଣର କର୍ଣ୍ଣକୁ ଆମେମାନେ ସଜାଇବା ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଧନ୍ୟବାଦ ଦେବି, ଜ୍ଞାନୀ ଲୋକମାନଙ୍କର କର୍ଣ୍ଣ ସବୁବେଳେ ବିଦ୍ୟା ଖୋଜୁଥାଏ। ହିତୋପଦେଶ ପୁସ୍ତକ 10 ପର୍ବର 14 ପଦରେ ଲେଖା ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଆସନ୍ତୁ ଜିରିମିୟ ପୁସ୍ତକ 4 ପର୍ବର 14 ପଦକୁ ଆମେମାନେ ଧ୍ୟାନ କରିବା। ଜିରିମିୟ ପୁସ୍ତକ 4 ପର୍ବର 14 ପଦରେ ଏଭଳି ଲେଖା ଅଛି, ହେ ଜେରୁସାଲେମ, ଉଦ୍ଧାର ପାଇବା ନିମନ୍ତେ ଦୁଷ୍ଟତାରୁ ଆପଣା ହୃଦୟ ଧୁଅ। ତୁମ୍ଭର ମନ୍ଦ କଳ୍ପନା ସବୁ କେତେ କାଳ ତୁମ୍ଭ ମଧ୍ୟରେ ବାସ କରିବ? ତୁମ୍ଭର ମନ୍ଦ କଳ୍ପନା ସବୁ କେତେ କାଳ ତୁମ୍ଭ ମଧ୍ୟରେ ବାସ କରିବ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମମାନଙ୍କର ଜୀବନରେ କିଛି ମନ୍ଦ କଳ୍ପନା, ମନ୍ଦତା ଯଦି ରହିଛି, ଧିକ ଆମମାନଙ୍କର ଜୀବନ, ମୁଁ ପ୍ରେମରେ ଆପଣମାନଙ୍କୁ କହିବା ପାଇଁ ଚାହେଁ, ମାର୍କ ପୁସ୍ତକ 7 ପର୍ବ 21ରୁ ଯଦି ଆପଣମାନେ 23 ପଦ ପର୍ଯ୍ୟନ୍ତ ପାଠ କରିବେ, ଯେଉଁମାନଙ୍କ ଠାରେ ମନ୍ଦ ଅଛି, ସେହି ମନ୍ଦ ସେମାନଙ୍କ ହୃଦୟରୁ ବାହାରି ସେମାନଙ୍କୁ ଅଶୁଚି କରି ପକାଏ ବୋଲି ବାକ୍ୟ କୁହେ। ଯଦି ଆମଙ୍କ ଠାରେ ମନ୍ଦ ରହିଛି, ହିତୋପଦେଶ ପୁସ୍ତକ 11 ପର୍ବର 21 ପଦ ଅନୁଯାୟୀ, ହିତୋପଦେଶ ପୁସ୍ତକ 11 ପର୍ବର 21 ପଦ ଅନୁଯାୟୀ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନଙ୍କ ଠାରେ ଯଦି ମନ୍ଦ ରହିଛି, ନିଶ୍ଚିତ ଭାବରେ ସେମାନେ ଦଣ୍ଡ ପାଇବେ। ଏଠାରେ ଏଭଳି ଲେଖା ଅଛି, ମନ୍ଦ ଲୋକ ହାତ ଧରା ଧରି ହେଲେ ଅଦଣ୍ଡିତ ନହିବ, ତା ମାନେ ଦଣ୍ଡ ନିଶ୍ଚିତ।
ମନ୍ଦ ଲୋକମାନଙ୍କୁ ଦଣ୍ଡ ନିଶ୍ଚିତ ଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଆମେମାନେ ଭୁଲି ନ ଯାଉ। ହିତୋପଦେଶ ପୁସ୍ତକ 28 ପର୍ବର 5 ପଦ ଅନୁଯାୟୀ ମନ୍ଦ ଲୋକମାନେ ନ୍ୟାୟକୁ ବୁଝିପାରିବେ ନାହିଁ, ନ୍ୟାୟକୁ ବୁଝିପାରିବେ ନାହିଁ ମନ୍ଦ ଲୋକମାନେ। ସେଥିପାଇଁ ଆସନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ ପ୍ରଶ୍ନ କରନ୍ତି, ତୁମ୍ଭର ମନ୍ଦ କଳ୍ପନା ସବୁ କେତେ କାଳ ତୁମ୍ଭ ମଧ୍ୟରେ ବାସ କରିବ? ଆମ୍ଭେମାନେ ମନ୍ଦକୁ ଭଲ ନ ପାଉ ପ୍ରିୟ ପ୍ରଭୁଙ୍କ ଲୋକମାନେ। ମୁଁ କହିବା ପାଇଁ ଚାହେଁ, ଗଣନା ପୁସ୍ତକ 14 ପର୍ବର 11 ପଦକୁ ଆମେମାନେ ଧ୍ୟାନ କରିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରିୟ ବନ୍ଧୁ, ପ୍ରିୟ ଉପାସକ ମଣ୍ଡଳୀ, ଗଣନା ପୁସ୍ତକ 14 ପର୍ବର 11 ପଦରେ ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୂଷାଙ୍କୁ କହିଲେ, ଏଇ ଲୋକମାନେ କେତେ କାଳ ଆମ୍ଭକୁ ଅବଜ୍ଞା କରିବେ? ଏହି ଲୋକମାନେ କେତେ କାଳ ଆମ୍ଭକୁ ଅବଜ୍ଞା କରିବେ? ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ମୁଁ ପ୍ରେମରେ ପ୍ରଶ୍ନ କରିବା ପାଇଁ ଚାହେଁ, ଅବଜ୍ଞାର ଅର୍ଥ କ'ଣ? ଅପମାନ। ଅବଜ୍ଞାର ଅର୍ଥ ଅପମାନ। ଇଂଲିଶରେ ଆମେ ଇନସଲ୍ଟ ବୋଲି କହିଥାଉ। ଯଦି ଆମେ ପ୍ରଭୁଙ୍କୁ ଯଦି ସମ୍ମାନ ଦେଉନାହୁଁ, ପ୍ରଭୁଙ୍କୁ ଯଦି ଆମେ ପ୍ରେମ କରିପାରୁନାହୁଁ, ଧିକ୍ ଆମମାନଙ୍କର ଜୀବନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରଥମ ସମୁଏଲ 2 ପର୍ବର 30 ପଦରେ ବାକ୍ୟ ଆମମାନଙ୍କୁ କୁହେ, ଯେଉଁମାନେ ପରମେଶ୍ୱରଙ୍କୁ ସଦାପ୍ରଭୁଙ୍କୁ ସମ୍ମାନ ଦିଅନ୍ତି ନାହିଁ, ସଦାପ୍ରଭୁଙ୍କୁ ତୁଚ୍ଛ କରି ଦେଖନ୍ତି, ସେମାନଙ୍କୁ ପ୍ରଭୁ ଲଘୁ ଜ୍ଞାନ କରିବେ ବୋଲି ଲେଖା ଅଛି। ତା ମାନେ ତୁଚ୍ଛ କରିବେ, ପ୍ରଭୁ ତୁଚ୍ଛ କରି ଦେଖିବେ। ସମୟ ଆସୁଛି, ଆଜି ପ୍ରେମ କରୁଛନ୍ତି ପ୍ରଭୁ, କିନ୍ତୁ ଯଦି ଆମେ ପ୍ରଭୁଙ୍କର ବାକ୍ୟକୁ, ପ୍ରଭୁଙ୍କୁ ଯଦି ଅବଜ୍ଞା କରୁଛୁ, ତେବେ ଧିକ୍ ଆମମାନଙ୍କର ଜୀବନ। ପ୍ରଭୁ ଆମ୍ଭମାନଙ୍କୁ ତୁଚ୍ଛ କରିବେ। ଯଦି ପ୍ରଭୁ ତୁଚ୍ଛ କରିବେ, ତେବେ ଉଦ୍ଧାର ପାଇବାର ଆଉ ଉପାୟ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଏଠାରେ ଏଭଳି ଲେଖା ଅଛି, ଗଣନା ପୁସ୍ତକ 14 ପର୍ବର 11 ପଦରେ ଆମେ ପାଠ କରିବା, ଆଉ ଆମ୍ଭେ ସେମାନଙ୍କ ମଧ୍ୟରେ ଚିହ୍ନ ସ୍ୱରୂପେ ଯେ ସମସ୍ତ କର୍ମ କରିଅଛୁ, ତାହା କଲେ ହିଁ ସେମାନେ କେତେ କାଳ ଆମ୍ଭଠାରେ ବିଶ୍ୱାସ କରିବେ ନାହିଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହୁଏତ ଆଜି ଆମେମାନେ ବିଶ୍ୱାସିନୀ ନାମରେ ନାମିତ ଅଟୁ। ଆମେ କହିଥାଉ ଅନ୍ୟକୁ, ମୁଁ ଜଣେ ବିଶ୍ୱାସୀ, ମୁଁ ଜଣେ ବିଶ୍ୱାସିନୀ। କିନ୍ତୁ ମନେ ରଖୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମେ ଈଶ୍ୱରଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଯଦି କରିପାରୁନାହୁଁ, ଧିକ୍ ଆମମାନଙ୍କର ଜୀବନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କାରଣ ବାକ୍ୟ କୁହେ, ଜହନ 3 ପର୍ବର 16 ଏବଂ 18 ପଦ ଯଦି ଆପଣମାନେ ପଢ଼ିବେ, ଜାଣିପାରିବେ, ଯେଉଁମାନେ ଯୀଶୁଙ୍କୁ ବିଶ୍ୱାସ କରିବେ ସେମାନେ ଅନନ୍ତ ଜୀବନ ପାଇବେ, କିନ୍ତୁ ଯେଉଁମାନେ ଯୀଶୁକୁ ବିଶ୍ୱାସ କରିବେ ନାହିଁ, ସେମାନେ ବିନଷ୍ଟ ହେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ବିଶ୍ୱାସ କରୁନାହାନ୍ତି, ସେମାନଙ୍କୁ ପ୍ରଭୁ ବିଚାର କରି ସାରିଲେଣି ବୋଲି ବାକ୍ୟ କୁହେ। ରୋମୀୟ ପୁସ୍ତକ 14 ପର୍ବର 23 ପଦ ଅନୁସାରେ, ବିଶ୍ୱାସ ନ କରି ଯାହା ଆମେ କରିଥାଉ ସବୁ ପାପ ହୋଇଥାଏ ବୋଲି ବାକ୍ୟ କୁହେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବିଶ୍ୱାସ ନ କରିବା ପାପ ଅଟେ। ପାପର ବେତନ କ'ଣ? ମୃତ୍ୟୁ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ରୋମୀୟ 6 ପର୍ବର 23 ପଦ ଅନୁଯାୟୀ। ଏଥିପାଇଁ ଜହନ 3 ପର୍ବର 36 ପଦ ମୁଁ ପଢ଼ିବା ପାଇଁ ଚାହେଁ। ଜହନ 3 ପର୍ବର 36 ପଦକୁ ମୁଁ ପଢ଼ିବା ପାଇଁ ଚାହେଁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେ ପୁତ୍ରଙ୍କ ଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ମାତ୍ର ଯେ ପୁତ୍ରଙ୍କୁ ଅମାନ୍ୟ କରେ ସେ ଜୀବନ ଦେଖିବ ନାହିଁ, କିନ୍ତୁ ସେ ଈଶ୍ୱରଙ୍କ କ୍ରୋଧର ପାତ୍ର ହୋଇ ରହିଥାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବାକ୍ୟ ଦ୍ୱାରା ଆମ୍ଭେମାନେ ବୁଝିପାରୁଛୁ, ଯେ ପୁତ୍ରଙ୍କ ଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୋଇଅଛି, ମାତ୍ର ଯେ ପୁତ୍ରକୁ ଅମାନ୍ୟ କରେ, ଅର୍ଥାତ୍ ଯେ ପୁତ୍ରକୁ ବିଶ୍ୱାସ କରେ ନାହିଁ, ଗ୍ରହଣ କରେ ନାହିଁ, ସେ ଜୀବନ ଦେଖିବ ନାହିଁ। କାରଣ ବାକ୍ୟ କୁହେ, ଯେଉଁମାନେ ପୁତ୍ରଙ୍କୁ ପାଇଛନ୍ତି ସେମାନେ ଜୀବନ ପାଇଅଛନ୍ତି। ଯଦି ଆମେ ଯୀଶୁକୁ ଗ୍ରହଣ କରୁନୁ, ପୁତ୍ରଙ୍କୁ ଗ୍ରହଣ କରୁନୁ, ପୁତ୍ରଙ୍କୁ ଯଦି ବିଶ୍ୱାସ କରିପାରୁନୁ, ଈଶ୍ୱରଙ୍କୁ ଯଦି ବିଶ୍ୱାସ କରିପାରୁନାହୁଁ, ତେବେ ଜୀବନ କେବେ ବି ଦେଖିପାରିବା ନାହିଁ, ଯାହା ଅନନ୍ତ ଜୀବନ। ଅନନ୍ତ ଜୀବନ ଯେଉଁମାନେ ପାଇବେ ନାହିଁ, ସେମାନେ ନରକ ଯିବେ। ପ୍ରଭୁଙ୍କ ଲୋକମାନେ, ରୋଦନ, ସେଇ ଦନ୍ତର କିଳିମିଳି ସ୍ଥାନ, ଅନ୍ଧକାର ସ୍ଥାନ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆସନ୍ତୁ ଆମେ ଆଉ ବିଶ୍ୱାସ କରୁ ପ୍ରଭୁଙ୍କୁ। ସେଥିପାଇଁ ପ୍ରଭୁ ବାକ୍ୟ ଦ୍ୱାରା ପ୍ରଶ୍ନ କରନ୍ତି। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ବାକ୍ୟ କୁହେ, ମାଥ୍ୟୁ ପୁସ୍ତକ 17 ପର୍ବର 17 ପଦକୁ ଆମେ ଧ୍ୟାନ କରିବା। ମାଥ୍ୟୁ 17 ପର୍ବର 17 ପଦରେ କ'ଣ ଲେଖା ଅଛି? ଦୟାକରି ପଢ଼ିବା ପ୍ରିୟ ପ୍ରଭୁଙ୍କ ଲୋକମାନେ। ଏଠାରେ ଏଭଳି ଲେଖା ଅଛି, ମୁଁ ପଢ଼ିବା ପାଇଁ ଚାହେଁ। ଯୀଶୁ ଉତ୍ତର ଦେଲେ, ଆରେ ଅବିଶ୍ୱାସୀ ଓ ବିପଥଗାମୀ ବଂଶ,
କେତେ କାଳ ମୁଁ ତୁମ୍ଭମାନଙ୍କ ସାଙ୍ଗରେ ରହିବି, କେତେ କାଳ ତୁମ୍ଭମାନଙ୍କ ବ୍ୟବହାର ସହିବି, ତାହାକୁ ଏଠିକି ମୋ ପାଖକୁ ଆଣ। ପ୍ରିୟ ପ୍ରଭୁଙ୍କ ଲୋକମାନେ ଏଇ ଜାଗାରେ ବି ଆଉ ଶିଷ୍ୟମାନଙ୍କୁ ପ୍ରଭୁ ଏହି ବାକ୍ୟ ମାଧ୍ୟମରେ ଆଉ ଶିକ୍ଷା ଦିଅନ୍ତି। ଆଜି ଆମ୍ଭମାନଙ୍କୁ ପ୍ରଭୁ ଶିକ୍ଷା ଦିଅନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମମାନଙ୍କ ଠାରେ ଅବିଶ୍ୱାସୀର ଆତ୍ମା ଯଦି ରହିଛି, ବିପଥଗାମୀ ବଂଶ ପରି ଯଦି ଆମମାନେ ହେଇଅଛୁ, ପ୍ରଭୁଙ୍କର ଶକ୍ତି ଯଦି ଆମମାନଙ୍କ ଠାରେ ନାହିଁ, ତେବେ ଧିକ ଆମମାନଙ୍କର ଜୀବନ ବାକ୍ୟ ମାଧ୍ୟମରେ ପ୍ରଭୁ ଆମମାନଙ୍କୁ କୁହନ୍ତି, କେତେ କାଳ ତୁମମାନଙ୍କ ବ୍ୟବହାର ସହିବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ଠାରେ ଶକ୍ତି ନଥିବା ଯୋଗୁଁ, ପ୍ରଭୁଙ୍କର ସାନ୍ନିଧ୍ୟ, ପ୍ରଭୁଙ୍କର କାର୍ଯ୍ୟ ଆମମାନଙ୍କ ଠାରେ ଦେଖା ନ ଯିବା ଯୋଗୁଁ ପ୍ରଭୁ ଆଜି ଆମମାନଙ୍କୁ ବାକ୍ୟ ମାଧ୍ୟମରେ କଥା କୁହନ୍ତି। ଯଦି ଆମ୍ଭେମାନେ ପ୍ରଭୁଙ୍କ ସଙ୍ଗରେ ଅଛୁ, ତେବେ ପ୍ରଭୁ ଆମମାନଙ୍କ ସଙ୍ଗେ ରହିବେ। ଦ୍ୱିତୀୟ ବଂଶାବଳୀ 15 ପର୍ବର 2 ପଦ ଅନୁସାରେ ଆମେମାନେ ଯେଉଁ ସମୟ ପର୍ଯ୍ୟନ୍ତ, ଯେତେ କାଳ ଯେଉଁ ସମୟ ପର୍ଯ୍ୟନ୍ତ ଆମେମାନେ ଈଶ୍ୱରଙ୍କ ସଙ୍ଗରେ ଅଛୁ, ଈଶ୍ୱର ଆମ ସଙ୍ଗେ ରହିବେ। ଯଦି ଈଶ୍ୱର ଆମ ସଙ୍ଗରେ ଅଛନ୍ତି, ତେବେ ଶକ୍ତିର କାର୍ଯ୍ୟ ଆମେ କରିପାରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଶିଷ୍ୟମାନଙ୍କୁ କହୁଥିଲେ, କେତେ କାଳ ତୁମମାନଙ୍କ ବ୍ୟବହାର ସହିବି। ଆଜି ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ୱାରା କଥା କୁହନ୍ତି। ମୁଁ କହିବା ପାଇଁ ଚାହେଁ, ଜେରେମିୟା ପୁସ୍ତକ 31 ପର୍ବର 22 ପଦ ଆମେ ପଢ଼ିବା। ଏହା ଶେଷ ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜେରେମିୟା ପୁସ୍ତକ 31 ପର୍ବର 22 ପଦ। ହେ ବିପଥ ଗାମିନୀ କହ୍ନେ, ତୁମ୍ଭେ କେତେ କାଳ ଏଣେ ତେଣେ ଭ୍ରମଣ କରିବ, କାରଣ ସଦାପ୍ରଭୁ ପୃଥିବୀରେ ଏକ ନୂତନ ବିଷୟ ସୃଷ୍ଟି କରିଅଛନ୍ତି, ଜଣେ ସ୍ତ୍ରୀ ଜଣେ ପୁରୁଷଙ୍କୁ ବେଷ୍ଟନ କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ହେ ବିପଥ ଗାମିନୀ କହ୍ନେ, ତୁମ୍ଭେ କେତେ କାଳ ଏଣେ ତେଣେ ଭ୍ରମଣ କରିବ। ପ୍ରକୃତରେ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆଜି ଆମ୍ଭେମାନେ ପ୍ରଭୁଙ୍କର ପଥରେ ଚାଲି ପାରୁନାହୁଁ, ପ୍ରଭୁଙ୍କର ପଥରେ ଯଦି ଆମମାନେ ଧାବମାନ ହେଇପାରୁନାହୁଁ, ଧିକ ଆମମାନଙ୍କର ଜୀବନ, ଯେଉଁମାନେ ଆଜି ପ୍ରଭୁଙ୍କର ପଥକୁ ଏଡ଼ାଇ, ପ୍ରଭୁଙ୍କର ପଥରୁ ବିମୁଖ ହୋଇ ଆଉ ଅନ୍ୟ ପଥରେ ଧାବମାନ ହେଉଛନ୍ତି, ଅନ୍ୟ ପଥରେ ଚାଲୁଛନ୍ତି, ସେମାନଙ୍କୁ ପ୍ରଭୁ ଏହି ବାକ୍ୟ ଦ୍ୱାରା ପ୍ରଶ୍ନ କରୁଛନ୍ତି ଏବଂ କହୁଛନ୍ତି, କେତେ କାଳ ବିପଥରେ ଗମନ କରିବ, କେତେ କାଳ ବିପଥରେ ଏଣେ ତେଣେ ଭ୍ରମଣ କରିବ। ପ୍ରଭୁଙ୍କ ଲୋକମାନେ, ମୋତେ ମନେ ପଡ଼ୁଛି ବାକ୍ୟରେ ଲେଖା ଅଛି, ଯିଶାୟା ପୁସ୍ତକ 55 ପର୍ବର 7 ପଦରେ ଲେଖା ଅଛି। ଯିଶାୟା ପୁସ୍ତକ 55 ପର୍ବର 7 ପଦରେ ଏଭଳି ଲେଖା ଅଛି, ଦୁଷ୍ଟ ଆପଣାର ପଥ ଓ ଅଧାର୍ମିକ ଆପଣା ସଂକଳ୍ପ ପରିତ୍ୟାଗ କରୁ, ପୁଣି ସେ ସଦାପ୍ରଭୁଙ୍କ ପ୍ରତି ଫେରୁ, ତହିଁରେ ସେ ତାହାକୁ ଦୟା କରିବେ, ଆଉ ସେ ଆମ୍ଭମାନଙ୍କର ପରମେଶ୍ୱରଙ୍କ ପ୍ରତି ଫେରୁ, କାରଣ ସେ ବହୁଳ ରୂପରେ କ୍ଷମା କରିବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯଦି ଆମ୍ଭେମାନେ ଈଶ୍ୱରଙ୍କ ପ୍ରତି ଫେରୁ, ତେବେ ପ୍ରଭୁ ଆମମାନଙ୍କୁ ଦୟା କରିବେ ଏବଂ କ୍ଷମା କରିବେ। ଯଦି ଆମେ ଈଶ୍ୱରଙ୍କ ପ୍ରତି ନ ଫେରୁ, ତେବେ ଦୟା ପାଇବା ନାହିଁ, କ୍ଷମା ପାଇବା ନାହିଁ। ବାକ୍ୟରେ ଲେଖା ଅଛି, ଯେଉଁମାନେ କ୍ଷମା ପାଇଅଛନ୍ତି ଧନ୍ୟ ସେମାନେ, ଯେଉଁମାନଙ୍କର ପାପ ଆଚ୍ଛାଦିତ ହେଇଛି ଧନ୍ୟ ସେମାନେ। ଯଦି ଆମମାନଙ୍କର ପାପ କ୍ଷମା ହେଇନାହିଁ, ଧିକ ଆମମାନଙ୍କର ଜୀବନ ପାପର ପରିଣାମ ମୃତ୍ୟୁ ଅଟେ। ସେହି ଦ୍ୱିତୀୟ ମୃତ୍ୟୁର ସମ୍ମୁଖୀନ ହେବାକୁ ଆମେମାନେ ଯାଉଅଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବାକ୍ୟ ଦ୍ୱାରା, ଏହି ପ୍ରଶ୍ନବାଚକ ପ୍ରସଙ୍ଗ ଦ୍ୱାରା ପ୍ରଭୁ ଆମମାନଙ୍କୁ ଶିକ୍ଷା ଦିଅନ୍ତି, କେତେ କାଳ ଆମ୍ଭେମାନେ ପ୍ରଭୁଙ୍କର ଗୌରବକୁ ଅପମାନରେ ପରିଣତ କରିବା, କେତେ କାଳ ଅସାରତାକୁ ସ୍ନେହ କରିବା, କେତେ କାଳ ମୂର୍ଖତାକୁ ଆମେମାନେ ପ୍ରେମ କରିବା, କେତେ କାଳ ପ୍ରିୟ ପ୍ରଭୁଙ୍କ ଲୋକମାନେ ତାଙ୍କୁ ଅବଜ୍ଞା କରିବା, କେତେ କାଳ ମିଥ୍ୟା ଅନ୍ୱେଷଣ କରିବା, କେତେ କାଳ ବିଦ୍ୟାକୁ ଘୃଣା କରିବା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ସମସ୍ତ ବାକ୍ୟ ଦ୍ୱାରା ପ୍ରଭୁ ଆମମାନଙ୍କୁ କୁହନ୍ତି, କାରଣ ଆମ୍ଭେମାନେ ଯଦି ପରିବର୍ତ୍ତନ ହଉ, ଆମ୍ଭେମାନେ ଯଦି ଆପଣଙ୍କ ଜୀବନକୁ ସଜାଡ଼ି ଦେଉ, ସୁଧାରି ଦେଉ ସଠିକ୍ ଭାବରେ, ତେବେ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବେ। ଯଦି ଏହି ବାକ୍ୟ ଦ୍ୱାରା ଆମେମାନେ ବୁଝିପାରୁଛୁ, ନିଜ ନିଜ ଜୀବନରେ ଯଦି ଦୁର୍ବଳତା ରହିଛି, ଯଦି ସଂଶୋଧନ ହଉ, ତେବେ ରକ୍ଷା ପାଇବା। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ବାକ୍ୟ ମାଧ୍ୟମରେ ମୁଁ ଦିନ ଦାସକୁ ଆପଣମାନଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ଆଉ ଏହି ପ୍ରସଙ୍ଗର ମୂଳ ଉଦ୍ଦେଶ୍ୟ ଏହା ଅଟେ, ଆମ୍ଭେମାନେ ଶେଷ ଦିନମାନଙ୍କ ସମୟରେ ରହିଛୁ, ଆଉ ପ୍ରଭୁ ତାଙ୍କର ଏହି ବାକ୍ୟ ମାଧ୍ୟମରେ ପ୍ରଶ୍ନବାଚକ ପ୍ରସଙ୍ଗ ଦ୍ୱାରା ଆମମାନଙ୍କୁ ଶିକ୍ଷା ଦିଅନ୍ତି, ଯଦି ଆମମାନଙ୍କ ଠାରେ ଦୁର୍ବଳତା ରହିଛି, ତେବେ ଆମ୍ଭେମାନେ
परमेश्वरଙ୍କ ବାକ୍ୟର ଆଲୋକର ସାହାଯ୍ୟରେ ଆମ୍ଭେମାନେ ନିଜର ଜୀବନକୁ ସଜାଡ଼ି ଦେଉ, ସୁଧାରି ଦେଉ ଏବଂ ପ୍ରସ୍ତୁତ ହେଲେ ଆମ୍ଭେମାନେ ରକ୍ଷା ପାଇବା ପ୍ରିୟ ପ୍ରଭୁଙ୍କ ଲୋକମାନେ। କାରଣ ବାକ୍ୟ ରୂପ ଦର୍ପଣରେ ନିଜକୁ ଦେଖିବାର ସମୟ ବର୍ତ୍ତମାନ ଆସିଛି। ନିଜକୁ ଦେଖିବା, ନିଜର ଜୀବନକୁ ସଜାଡ଼ିବା ଏବଂ ରକ୍ଷା ପାଇବା। ଗଡ୍ ବ୍ଲେସ୍ ୟୁ। ଆମେନ୍।